ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟସ୍ଥ ଆମ୍ବିଳିଓଠା ଛକଠାରେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସେଥିରେ ଥିବା ତିନି ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜଳେଶ୍ୱର ପଟୁ ଆମ୍ବିଳିଓଠା ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ଅଟୋର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଟୋଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା, ଫଳରେ ସେଥିରେ ବସିଥିବା ଗୀତା ଦେ, ପ୍ରଶାନ୍ତ ଦେ ଏବଂ ବିଜୟ କୁମାର ରାଜ ଗୁରୁତର ହେବାରୁ ସେମାନଙ୍କୁ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ ଅଟୋ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଟୋରେ ମୁଁ ଥିଲି, ଅଟୋ ମୋଟରସାଇକେଲ ହ୍ୟାଣ୍ଡରୁ ବାଡ଼ିଗଲା। ମୁଁ ଘରକୁ ଯାଉଥିଲି। ଆଜ୍ଞା, ଆଉ କେତେ ଜଣ ଥିଲେ? ଆଉ ଦୁଇ ତିନି ଚାରି ଜଣ ବସିଥିଲେ। ସେମାନେ ସେମାନଙ୍କ ଅବସ୍ଥା ଜାଣିଛନ୍ତି କି? ନା, ମୁଁ ଜାଣିନି। ଅଟୋବାଲା ଗାଡ଼ି ଚଲୁଛି, ଏପଟ ସେପଟେ ଡହଳିକି କହିକି ଚାଲିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।